ଆଜି ଆମେ ପଢ଼ିବା ପାଠ୍ୟ ବିଷୟ 10 ଔକାର। ଔକାର ମାତ୍ରା ଯୋଗ। କ ଯୁକ୍ତ ଔ କଉ, ଖ ଯୁକ୍ତ ଔ ଖଉ, ଗ ଯୁକ୍ତ ଔ ଗଉ, ଘ ଯୁକ୍ତ ଔ ଘଉ। ନରେ ଔକାର ନଉ, କା ନୌକା। ଚରେ ଔକାର ଚଉ, କି ଚୌକି। ଗରେ ଔକାର ଗଉ, ନରେ ଦିଖେ କାନି ଗଉଣି। ଦୁଇ ଅକ୍ଷର ଥିବା ଶବ୍ଦ ଲୌହ, ସୌଧ, ଧୌତ, ସୌର, ପୌର, ଗୌର, ପୌଷ, ଫୌଜ, ଦୌଡ଼, ଗଉଣୀ, ଗୌରୀ, ଶୌଚ। ତିନି ଅକ୍ଷର ଥିବା ଶବ୍ଦ ଗୌରବ, ସୌରଭ, ଯୌତୁକ, କୌତୁକ, ଯୌବନ, କୌଶଳ, ପୌରୁଷ, କୌପୀନ, କୌରବ, କୌମାର। ଚାରି ଅକ୍ଷର ଥିବା ଶବ୍ଦ ପୌଷ ମାସ, ସୌଦାଗର, ପୌରାଣିକ, ମୌନାବତୀ, ଚୌକିଦାର, କୌତୁକ।